ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ସେବକର ଭୂମିଷ୍ଠ ପ୍ରଣାମ। ଏ କଳି ଯୁଗରେ ପ୍ରତ୍ୟେକ ମଣିଷ ଭିତରେ ସର୍ବଦା ଯେ ଭଲ ମଣିଷ ହେବାର ପରିକଳ୍ପନା ରହିବା ଉଚିତ। ଭଲ ମଣିଷ, ମନ୍ଦ ମଣିଷ, ୟାର ଗୋଟେ ସଂଜ୍ଞା ରହିଛି। ଭଲ ମଣିଷ କାହାକୁ କହିବା? ଯେ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ଦୈନନ୍ଦିନ ଜୀବନରେ କ'ଣ କରିବ କ'ଣ ନ କରିବ ବିଚାର ରଖିବା ଦରକାର। ଏବଂ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏ ଜ୍ଞାନ ଭିତରେ ସେ ପ୍ରଥମେ ନିଜର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ଏବଂ ତାର ଯିଏ ମହାପ୍ରଭୁ ତାଙ୍କୁ ସେ ଭୂମିଷ୍ଠ ପ୍ରଣାମ କରି ତାପରେ ସେ ତାର ସକଳ ସକାଳର ସକଳ ନିତ୍ୟକର୍ମ ସାରିବ। ତାପରେ ତାର ଯେଉଁ ଦୈନନ୍ଦିନ ଜୀବନର ଯେଉଁ କର୍ମ ସେ କରିବ, ସେ କର୍ମ କରିବା ପାଇଁ କେବଳ ଏ ସଂସାରକୁ ଆସିଛି। କର୍ମ ହିଁ ଭଗବାନ। ସେଇଥିପାଇଁ ଗୀତାରେ କହିଲା, କର୍ମଣ୍ୟେବ ଅଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ। କର୍ମ ବ୍ୟତୀତ ଆଉ ଜୀବନରେ କିଛି ନାହିଁ। ଆମେ ଯେଉଁ ଅନ୍ୟାୟ, ଅନୀତି, ଅଧର୍ମ ଉପାୟରେ ଅର୍ଥ ଠୁଳ କରିକିରି ରଖିଦେଇ ଯାଉ 14 ପୁରୁଷ 15, ଆମେ ଭାବୁଛୁ ମୋ ପୁଅ, ନାତି, ଅଣନାତି ମାନେ ସବୁ ଭୋଗ କରିବେ। କିନ୍ତୁ ଯେଉଁଦିନ ମରିବେ ତା ପରଦିନ 10 11 ହେବା ପର୍ଯ୍ୟନ୍ତ ତା ଭିତରେ ଖୋଜିବେ ଯେ ବୁଢ଼ା ବା ବୁଢ଼ୀ କ'ଣ ଆମ ପାଇଁ ରଖିଦେଇଯାଇଛି। ଏଇ ଚେତନା ଭିତରେ ରହୁଛନ୍ତି, ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଯେ ଆମ ପାଇଁ ଆମକୁ ଜନ୍ମ କରି ଏଡିଟୁ ଏଡିଟି କରି ଆମକୁ କୂଳରେ ଲଗେଇଲା, ଆମକୁ ମାନେ ସବୁ ପ୍ରକାର ଜ୍ଞାନ ଦେଲା, ଆମକୁ ପାଠ ପଢ଼େଇଲା, ଚାକିରି କରେଇଲା, ବାପା ହଉ କି ଜେଜେ ହଉ କି ଜେଜେମା ହଉ। ଇଏ ଜ୍ଞାନ ଲୋକଙ୍କ ଭିତରେ କମି ଯାଉଛି। ତାର କାରଣ ହେଉଛି ଯେ ସେ ବିଚାରଟା ଯଦି ରହିବ, ଆଧ୍ୟାତ୍ମିକ ବିଚାର ଯଦି ରହିବ, ତାହେଲେ ଜ୍ଞାନଟା ଆପେ ଆପେ ତା ଭିତରେ ରହିବ। ବର୍ତ୍ତମାନ ଯେତେବେଳେ ପୁଅଟିଏ ବା ଝିଅଟିଏ ଯେତେବେଳେ ବଡ଼ ହେଇଯାଉଛି, ତାକୁ ଯେତେବେଳେ ବାହାଘର କରିଦେଉଛି, ବୋଉଟିଏ ଆସୁଛି, ସେତେବେଳେ ବାପା ମା କି ଶାଶୁ ଶ୍ୱଶୁର ମାନେ ଅଲଗା ହେଇଯାଉଛନ୍ତି, ବାପା ମା ଅଲଗା ହେଇଯାଉଛନ୍ତି। ସେମାନେ ଯେମିତି ମାଆର ଅଧା ହେଉଛି ମାଇପ, ମାଇପ ଯାହା କହିବ ପୁଅ ସେୟା କରିବ। ଏ ଜ୍ଞାନଟା ପ୍ରତ୍ୟେକ ମାନେ ପୁଅ ବୋହୂଙ୍କ ପାଖରେ ରହୁଛି। କିନ୍ତୁ ପ୍ରକୃତରେ ଯଦି ପୁଅର କି ବୋହୂର ଯଦି ବିଚାର ରହିବ, ଝିଅ କିମ୍ବା ଜୋଇଁର ବିଚାର ରହିବ, ତାହେଲେ ପରିବାର ଭିତରେ ପ୍ରକାର ବିଶୃଙ୍ଖଳା ଆସିବନି। ଏ ବିଶୃଙ୍ଖଳା ଆସୁଛି କ'ଣ ପାଇଁ? ତା ଭିତରେ କ'ଣ ଜ୍ଞାନ ନାହିଁ ବୋଲି ଆସୁଛି? ନାହିଁ। ଏ ବିଶୃଙ୍ଖଳା ହେବାର କାରଣ ହେଉଛି ନିଜେ ଯଦି ଠିକ୍ ଭାବେ ବିଚାର କରିପାରିବ, ଯେଉଁଟାକୁ ଆମେ କହୁଛେ ଭଲ ମନ୍ଦର ବିଚାର, ନୀତି ଅନୀତିର ବିଚାର, ଧର୍ମ ଅଧର୍ମର ବିଚାର, ନ୍ୟାୟ ଅନ୍ୟାୟର ବିଚାର, ଏ ବିଚାର ଯେତେବେଳେ ପ୍ରତିଟି ମଣିଷ ଭିତରେ ଜାଗ୍ରତ ହେଇକି ରହିବ, ସେତେବେଳେ ଆଉ ଭୁଲ ହେବନି। ଠିକ୍ ଭୁଲର ବିଚାର ରହିଲେ ଏସବୁ ଜିନିଷ ଆଉ ଦେଖାଦେବନି। ସେଇଥିପାଇଁ କଳିଯୁଗରେ ପ୍ରତ୍ୟେକ ମଣିଷ ଜଣେ ଜଣେ ସ୍ୱାର୍ଥପର ହେଇଯାଉଛନ୍ତି। ସ୍ୱାର୍ଥପର ହେଇଗଲେ କ'ଣ ହେବ? ମୁଁ ନିଜେ ଖାଇବି, ଭଲ ପିନ୍ଧିବି, ଏ ପରିବାର ଭିତରେ ମୋତେ ଯିଏ ଯାହା କରିଥିଲେ ସେ କରିଥାନ୍ତୁ, ମୁଁ ତ ବର୍ତ୍ତମାନ ଠିକ୍ ଅଛି ନା। ଏଇ ଯେଉଁ ବିଚାର ଜ୍ଞାନ ରହୁଛି, ଯାହାଫଳରେ କି ମଣିଷ ସ୍ୱାର୍ଥପର ହେଇଯାଉଛି। ସର୍ତ୍ତ, ସ୍ୱାର୍ଥ, ଅର୍ଥର ବଶବର୍ତ୍ତୀ ହେଇ ମଣିଷ ଭୁଲ ବାଟକୁ ଯାଉଛି। ତେଣୁ ଯାହା ଭିତରେ ଆଧ୍ୟାତ୍ମିକ ଚେତନା ରହିବ, ସେ କେବେ ଜୀବନରେ ଭୁଲ ବାଟକୁ ଯିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ।